ନିଶ୍ଚିତ ଭାବେ ତ ମୁଁ ଧନ୍ୟବାଦ ଦେବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବାବୁଙ୍କୁ ଯେ ଯେଉଁ କଥା କହିଲେ 9,700 କୋଟି ଟଙ୍କା ଆଗରୁ ଯଦି ଆମେ ଅତୀତରେ ବି ଦେଖିବା କଂଗ୍ରେସ ସରକାର ସମୟରେ ସେମାନେ 1,000କୁ ପହଞ୍ଚି ପାରୁନଥିଲେ ଆଜି ଯେଉଁ କଥା କହୁଛେ 9,000 କୋଟି ଟଙ୍କା ସେତେବେଳେ 800, 500 ଏମିତି ପର୍ଯ୍ୟନ୍ତ ସେ ଯାଉଥିଲେ କିନ୍ତୁ ଇଏ ପ୍ରତ୍ୟେକ ବର୍ଷ ଯଦି ଆମେ ଦେଖିବା ବହୁତ ବଢ଼ି ବଢ଼ି ଚାଲିଛି ତେଣୁ ମୁଁ ଦେଖୁଥିଲି ଯେମିତି କିଛି ନୂଆ ପ୍ରକଳ୍ପ ଏବଂ କିଛି ପୁରୁଣା ଯେଉଁଗୁଡ଼ା କାମ ଚାଲିଛି ତାକୁ ଅଧରା ଅଛି ସେଗୁଡ଼ାକୁ ବି ଗୁଡ଼ାଏ ସେଥିରେ ବି ଆଲୋକେଟ୍ କରାହେଇଛି ତେଣୁ ନିଶ୍ଚିତ ଭାବରେ ଏଇଟା ମାନେ ସ୍ୱାଗତ ଯୋଗ୍ୟ ଆପଣ ମୟୂରଭଞ୍ଜକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଅନେକ ଡିମାଣ୍ଡ ଥିଲା ବିଗତ ଦିନରେ ଆପଣ ମଧ୍ୟ ଅନେକ ଡିମାଣ୍ଡ ରଖିଥିଲେ କିନ୍ତୁ ସବୁଗୁଡ଼ିକକୁ ଆଲୋକେଟ୍ କରାହେଇନି କିନ୍ତୁ ଓଭରଅଲ୍ ଓଡ଼ିଶା ଫାଷ୍ଟ ବଜେଟ୍ ହେଇଛି ମୟୂରଭଞ୍ଜକୁ ନେଇ କ'ଣ ପ୍ରତିକ୍ରିୟା ନାହିଁ ଦେଖନ୍ତୁ ଆମର ମୟୂରଭଞ୍ଜରେ 3ଟା ପ୍ରକଳ୍ପ ଉପରେ ଆମେ ଗୁରୁତ୍ୱ ଦେଇଥିଲୁ ଯେଉଁଟାକି ବୁଢ଼ାମରା ଚାକୁଲିଆ ତା ଛଡ଼ା ବାଙ୍ଗରିପୋଷି ଗୋରୁମଇଶାଣୀ ଏବଂ ବାଦାମପାଳ କେଉଁଝର ଏ 3ଟା ଭିତରୁ 1 ନମ୍ବରରେ ଆମର ଯେଉଁ ବୁଢ଼ାମରା ଚାକୁଲିଆଟା ସେଇଟା ଗୋଟେ ପ୍ରକାର ଇଣ୍ଟରନାଲ୍ ଏଷ୍ଟିମେଟ୍ ସରିଯାଇଛି କିନ୍ତୁ ଯେହେତୁ ଝାଡ଼ଖଣ୍ଡ ପର୍ସନର ଲ୍ୟାଣ୍ଡଟା ମୁଁ ତାଙ୍କ ସିଏମ୍ ସାଙ୍ଗରେ କଥା ହେଲା ପରେ ମଧ୍ୟ ସେ ସେଇଟାକୁ କ୍ଲିଅର୍ କରିନାହାନ୍ତି ଯେ ସେ ଫ୍ରି ଅଫ୍ କଷ୍ଟ ଦେବେ କି କେତେ ନେବେ ସେଇ ବିଷୟଟା ଯେହେତୁ କ୍ଲିଅର୍ ହୋଇପାରିନାହିଁ ତେଣୁ ତା'ର ଆକ୍ଚୁଆଲି ପୂର୍ଣ୍ଣାଙ୍ଗ ମାନେ କେତେ ବଜେଟ୍ ସେଇଟା ଆଲୋକେଟ୍ ହୋଇପାରିଲା ନାହିଁ ତା ସତ୍ତ୍ୱେ ବି ମୁଁ ଦେଖୁଥିଲି ଯେ 1 କୋଟି ଟଙ୍କା ମାନେ ସେଇ ହେଡ଼୍ରେ ଗୋଟେ ଆକାଉଣ୍ଟ ଖୋଲା ହୋଇଛି ଯେଉଁଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ସାପ୍ଲିମେଣ୍ଟରି ଆମେ ସେଠି ତାକୁ ଖର୍ଚ୍ଚ କରିପାରିବା କିଛି ଅସୁବିଧା ନାହିଁ ଆଉ ବାକି ଯେଉଁଟା 2ଟା ପ୍ରୋଜେକ୍ଟରେ ସେଥିରେ ଆକ୍ଚୁଆଲି ମୁଁ ଯେଉଁ ଆଲୋଚନା କରିଥିଲି ମନ୍ତ୍ରୀଙ୍କ ସାଙ୍ଗରେ ରେଲୱେ ବୋର୍ଡ଼ରେ କିଛି ଟିକେ ପେଣ୍ଡିଂ ରହିଯାଇଛି ଯଦ୍ୱାରା କି ସେ 2ଟା ଉପରେ ସେମାନେ କିଛି ରଖିନାହାନ୍ତି କିନ୍ତୁ ମୋତେ ଲାଗୁଛି ଦରକାର ପଡ଼ିଲେ ସେ କ୍ଲିୟରାନ୍ସ ହେଇଗଲେ ବି ଆମେ ସପ୍ଲିମେଣ୍ଟରେ ତାକୁ କରିପାରିବା କିଛି ଅସୁବିଧା ନାହିଁ ମୁଁ ରେଳମନ୍ତ୍ରୀଙ୍କ ସାରେ କାଲି ରାଜ୍ୟସଭାରେ ବି ଅଲରେଡ଼ି କଥା ହେଇଯାଇଛି ଆଉ ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କହିଲେ ଟୁଡ଼ୁ ଭାଇ କିଛି ଅସୁବିଧା ନାହିଁ ସେ ବିଷୟଟା ଆମେ ଅଫିସିଆଲି କେଉଁଠି ତାକୁ ସେମାନେ ଦେଖୁଛନ୍ତି କାହିଁକି ଏଇଟା 2-2 ଥର ଆମର ସର୍ଭେ ହେଲା କେଉଁଟା ଆପଣଙ୍କର ଗୋରୁମଇଶାଣୀ ବାଙ୍ଗରିପୋଷି ତା ଛଡ଼ା ଯେଉଁ ବାଦାମପାଡ଼ କେଉଁଝରଟା ସେଇଟା ଯେହେତୁ ସେମାନେ କେବଳ ପାସେଞ୍ଜର ରୁଟ୍ ହିସାବରେ ତାକୁ ଯେଉଁ ଦେଖିଥିଲେ ରେଟ୍ ଅଫ୍ ରିଟର୍ଣ୍ଣ ମାଇନସ୍ ଥିଲା କିନ୍ତୁ ମୁଁ ତାଙ୍କୁ ଯେତେବେଳେ କହିଲି ନାଇଁ କମର୍ସିଆଲ ହିସାବରେ ଆପଣ ଦେଖନ୍ତୁ ଯେହେତୁ ଆମର ମାଇନ୍ସ ଅଛି ମାଇନ୍ସରୁ ଟ୍ରାନ୍ସପୋର୍ଟ ଯେଉଁ ହେବ ସେଇ ସେଇଠି ଗୁଡ଼ାକୁ ଆପଣ ଇନକ୍ଲୁଡ଼ କରନ୍ତୁ ସଦେ ସେଇଟା ହେଇଯିବ କିନ୍ତୁ ମୋତେ ଲାଗୁଛି ସେ 2ଟା ଯାକ ଯେହେତୁ ମାନେ ଅଫିସିଆଲି କମ୍ପ୍ଲିଟ୍ ହେଇନି ଆଉ ତାର ପ୍ରକ୍ରିୟାଟା ସେଇଥିପାଇଁ ସେ ଆଲୋକେଟ୍ କରିନାହାନ୍ତି ତା ନହେଲେ ସେଥିରେ ବି ବହୁତ ବେଶୀ କିଛି ଅସୁବିଧା ନାହିଁ କିନ୍ତୁ ଯାହା ହଉ ମୁଁ ତ ପୁଣି ଧନ୍ୟବାଦ ଦେବି ଯେ ଯେହେତୁ ବୁଢ଼ାମରା ଚାକୁଲିଆଟା ଯଦି ଝାଡ଼ଖଣ୍ଡ ସରକାର ତୁରନ୍ତ ତାକୁ କ୍ଲିୟରାନ୍ସ ଦେଇଦେବେ ତାହେଲେ ଏ କାମ ଆମର ଆରମ୍ଭ ହୋଇପାରିବ।